ଥରେ ଗରିବ କାଳୁକାଉ ଜଙ୍ଗଲରେ ଯିବାବେଳେ ଦେଖିଲା ଗୋଟିଏ ଚାଷୀ ତା ବାଡ଼ିରେ ଲିଚୁକୋଳି ଚାଷ କରିଛି। ଆରେ ଏଠି ତ ବହୁତ ସାରା ଲିଚୁକୋଳି ଚାଷ ହେଇଛି, ଯାଉଛି ଗୋଟେ କୋଳି ଚାଖିବି, କେମିତି ଲାଗୁଛି ଦେଖିବି। ବହୁତ ଦିନ ହେଇଗଲାଣି ଏ କୋଳି ମୁଁ ଖାଇନଥିଲି। ଏହାପରେ କାଳୁ ସେହି କୋଳି ବାଡ଼ିକୁ ଗଲା ଓ ସେଠି କୋଳି ଖାଇବାକୁ ଲାଗିଲା। ଆରେ ବା ମଜା ଆସିଗଲା, ଏ କୋଳି ତ ବହୁତ ସ୍ୱାଦିଷ୍ଟ ଲାଗୁଛି, ଯାଉଛି ଆଉ ଦୁଇଟା ଖାଇଦେବି, ନହେଲେ ଚାଷୀ ଆସି ଦେଖିଲେ ମୋତେ ମାରିବାକୁ ଗୋଡ଼େଇବ। ଏହାପରେ କାଳୁ କାଉ ଆଉ କିଛି କୋଳି ଖାଇଲା ଓ ସେଠୁ ଚାଲିଗଲା। ଓହୋ, ଭାରି ଜୋରରେ ଭୋକ ଲାଗିଲାଣି, ଭୋକରେ ମୋ ପେଟ କାଁ କାଁ ରଡ଼ି କରୁଛି, ଯାଉଛି ହେ ଚାଷୀ ବାଡ଼ିରୁ କିଛି କୋଳି ଖାଇ ଆସିବି। ଏହାପରେ ବିଲୁଆ ସେହି ବାଡ଼ି ଆଡ଼କୁ ଗଲା ଓ କିଛି ସମୟ ପରେ ସେ ସେହି ବାଡ଼ି ପାଖରେ ପହଞ୍ଚିଲା। ଆରେ ବା କୋଳି ଗୁଡିକ ଦେଖି ମୋ ପେଟର ଭୋକ ବଢି ବଢି ଯାଉଛି, ହଉ ଆଉ ଡେରି ନ କରି ଯାଉଛି ମନ ଭରି କୋଳି ଖାଇବି, ଯଦି ଚାଷୀ ଆସିଯିବ ତାହେଲେ ବଡ ଅସୁବିଧା ହେଇଯିବ। ବିଲୁଆ ମନ ଭରି କୋଳି ଖାଇବାକୁ ଲାଗିଲା ଓ ତାର କ୍ଷେତକୁ ନଷ୍ଟ କରି ସେଠୁ ଚାଲିଗଲା। ମଜା ଆସିଗଲା, ଓକି କୋଳି ପୁରା ଅମୃତ ପରି ଲାଗୁଛି। କିଛି ସମୟ ପରେ ଚାଷୀ ଆସି କ୍ଷେତରେ ପହଞ୍ଚିଲା ଓ ଦେଖିଲା ତାର କ୍ଷେତକୁ କିଏ ନଷ୍ଟ କରିଦେଇଛି। ଆରେ ଇଏ କ'ଣ ହେଇଗଲା, ମୋ କ୍ଷେତକୁ କିଏ ନଷ୍ଟ କରିଦେଲା, ମୁଁ କେତେ କଷ୍ଟରେ ଚାଷ କରିଥିଲି ମୋ ଫସଲ। ଚାଷୀ ବହୁତ ମନ ଦୁଃଖ କଲା ଏବଂ ସେ ନିଷ୍ପତ୍ତି ନେଲା ଯେ କାଲିଠୁ ମୁଁ ଏଠି ଜଗିବି ଆଉ ଦେଖିବି କିଏ ଏଠୁ ଆସି କୋଳି ଖାଉଛି। ଏମିତି ସେ ଦିନ କଟିଲା। ପରଦିନ ସକାଳୁ ଚାଷୀ କ୍ଷେତକୁ ଆସିଲା ଓ ଗୋଟିଏ ଗଛ ମୂଳେ ଲୁଚି ବସିଲା। ଓ କି ଭୋକ ହେଲାଣି, ଯାଉଛି ଯିବି ସେଠୁ କୋଳି ଖାଇ ଆସିବି। ଏହାପରେ କାଳୁ କୋଳି ବାଡ଼ି ଆଡ଼କୁ ଆସିଲା ଓ କୋଳି ବାଡ଼ିରୁ କୋଳି ଖାଇବାକୁ ଲାଗିଲା। ଓ ଏଇ ଦୁଷ୍ଟ କାଉ ତାହେଲେ ମୋର ସବୁ କୋଳି ଖାଇ ଗଛକୁ ନଷ୍ଟ କରିଛି, ଆଜି ତତେ ଦଉଛି। ଏ କାଉ ତୋର ତ ଭାରି ସାହସ, ତୁ ମୋ ଗଛରୁ କୋଳି ଖାଇ ପୁଣି ଗଛ ଭାଙ୍ଗି ଚାଲି ଯାଉଛୁ, ତତେ ମୁଁ ଆଜି ଛାଡ଼ିବିନି। ଚାଷୀର ଏମିତି ରାଗ ଦେଖି କାଳୁ କାଉ ଡରିଗଲା ଓ କହିଲା, ମଉସା ମଉସା ରାଗନ୍ତୁନି, ମୁଁ ତ ମାତ୍ର ଦି ଚାରିଟା କୋଳି ଖାଇ ଏଠୁ ଚାଲି ଯାଉଛି, ମୁଁ କାହିଁ ତୁମର ଗଛ ନଷ୍ଟ କରିବି, ଯଦି କହୁଚ ମୁଁ ଆଉ ଏଠାକୁ ଆସିବି ନାହିଁ। ମୁଁ ଜାଣିଛି ତୁମେ ଚଢ଼େଇ ମାନେ ଗୋଟେ କଥା କହିବ ଆଉ ଗୋଟେ କଥା କରିବ। ଏମିତି ଚାଷୀଟି କାଳୁ କାଉକୁ ବହୁତ ଗାଳି କଲା, କାଳୁକୁ ବହୁତ ଖରାପ ଲାଗିଲା। ମଉସା ମୁଁ ସତ କହୁଛି, କାଲି ମୁଁ ଏଠୁ କୋଳି ଖାଇ ଗଲାବେଳେ ଏ ଗଛ ତ ଠିକ ଥିଲା। ତା ମାନେ ତୁ କହୁଛୁ ଏସବୁ ଗଛ ତୁ ଭାଙ୍ଗିନୁ, ଏଇଆ ତ? ହଁ ହଁ ମଉସା, ମୁଁ ସତ କହୁଛି, ମୁଁ ଏସବୁ କରିନି, ଯଦି ତୁମେ ପ୍ରକୃତ ଚୋର ଧରିବାକୁ ଚାହୁଁଛ ତାହେଲେ ମୋ କଥା ଶୁଣ। ତୁ ମୋତେ ଭଣ୍ଡି ଦେଇ ଚାଲିଯିବୁ ବୋଲି ଭାବିଛୁ ନା କ'ଣ, ତୁ ଏ ନିଧି ବୁଢା ହାତରୁ ଖସି ପାରିବୁନି। ମଉସା ମୋ କଥା ମାନନ୍ତୁ, ଆସନ୍ତୁ ସେ ଗଛ ମୂଳେ ଲୁଚି ରହିବା, ଏ ଗଛ ଗୁଡିକ ଯିଏ ଭାଙ୍ଗୁଛି ଆଜି ସେ ପୁଣି ଥରେ ଆସିବ। ହଉ ମୁଁ ତୋ କଥାରେ ରାଜି, କିନ୍ତୁ ଯଦି ଆଉ କେହି ନ ଆସିଲେ ତାପରେ ଦେଖିବୁ। ଏହାପରେ ମଉସା ଓ କାଳୁକାଉ ସେହି ଗଛ ପାଖରେ ଲୁଚି ରହିଲେ। କିଛି ସମୟ ପରେ ବିଲୁଆ ଆସିଲା ଓ କୋଳି ଖାଇବାକୁ ଲାଗିଲା। ଆରେ ବା ଏ କୋଳିର ସ୍ୱାଦ ତ ଦିନକୁ ଦିନ ବଢିବାରେ ଲାଗିଛି। ମଉସା ତୁମେ ଏଇଠି ଥାଅ, ମୁଁ ଯାଇ ସେ ବିଲୁଆକୁ ପଚାରୁଛି ସିଏ କାହିଁକି ଆସି ଏଠୁ କୋଳି ଖାଉଛି। ଯା ଯା, ମୋତେ ଖାଲି ଟିକେ ଡାକିଦବୁ, ଆଜି ସେ ବିଲୁଆ ପିଠିରୁ ପିଟି ପିଟି ଛାଲ ଉତାରିଦେବି। ଏହାପରେ କାଳୁ ବିଲୁଆ ପାଖକୁ ଗଲା। ଏ ବିଲୁଆ ଏଠି କ'ଣ କରୁଛୁ? କ'ଣ କରୁଛି ତତେ ଦେଖାଯାଉନି, ମୁଁ ଏଠି କୋଳି ଖାଉଛି ବୋଲି, ଯା ଯା ଏଠୁ, ମତେ ଟିକେ ଶାନ୍ତିରେ କୋଳି ଖାଇବାକୁ ଦେ। ତୁ କୋଳି ଖାଉଛୁ ସତ, ହେଲେ ଗଛ ଭାଙ୍ଗୁଛୁ କାହିଁକି? ମୁଁ ଗଛ ଭାଙ୍ଗିବି, ତୋର କ'ଣ ହେଲା, ଯାଉଛୁ ନା ଦେଖିବୁ, ମାରି ଖାଇଯିବି ତତେ। କାଳୁ ମଉସାଙ୍କୁ ଡାକ ଛାଡ଼ିଲା। କାଳୁର ଡାକ ଶୁଣି ମଉସା ଚାଲି ଆସିଲା ଓ ବିଲୁଆକୁ ମାରିବାକୁ ଲାଗିଲା। ଏମିତି କହି ବିଲୁଆ ଦୌଡ଼ିବାକୁ ଲାଗିଲା। ଛାଡ଼ିବିନି ତତେ କାଉ, ଯଦି ତ ଘର ମୁଁ ନ ଭାଙ୍ଗି ଦେଇଛି ମୋ
ଧନ୍ୟବାଦ କାଉ, ତୋ ସକାଶୁ ଆଜି ସେ ଚୋର ବିଲୁଆ ଧରା ପଡ଼ିଲା। ଠିକ ଅଛି ମଉସା, ମୁଁ ଏବେ ଯାଉଛି। ରହ ରହ, ଏଇ କୋଳି ନିଏ, ତୋର କାମରେ ଆସିବ। ଏହାପରେ କାଳୁ କୋଳି ନେଇ ସେଠୁ ଚାଲିଗଲା। ଆରେ ବା, ଏ କୋଳି ମୁଁ କାଲି ଖାଇବି। କିଛି ସମୟ ପରେ ସଞ୍ଜ ହେଲା ଓ ବିଲୁଆ ଆସି କାଉ ବସା ପାଖରେ ପହଞ୍ଚିଲା। ଆରେ ଏ କାଉ କୁଆଡେ ଗଲା, ମତେ ମାଡ଼ ଖୁଆଇଥିଲା, ଯାଉଛି ତା ଘରକୁ ଭାଙ୍ଗି ଦେବି। ଏମିତି କହି ଦୁଷ୍ଟ ବିଲୁଆଟି ତାର ଘରକୁ ଭାଙ୍ଗି ଦେଲା ଓ ସେଠୁ ଚାଲିଗଲା। କିଛି ସମୟ ପରେ କାଳୁ ସେଠାକୁ ଆସିଲା। ଆରେ ମୋ ଘର କିଏ ଭାଙ୍ଗିଲା, ଏବେ ତ ସଞ୍ଜ ହେଲାଣି, ମୁଁ କୋଉଠି ରହିବି, କଣ କରିବି। ଏମିତି କହି କାଳୁ ମନ ଦୁଃଖରେ ସେଇଠି ବସିଲା ଓ କିଛି ସମୟ ପରେ ତାକୁ ସେଇଠି ନିଦ ଲାଗିଗଲା। ସେ ରଖିଥିବା ଲିଚୁକୋଳିଟି ହଠାତ୍ ବଡ଼ ହେବାକୁ ଲାଗିଲା, ଦେଖୁ ଦେଖୁ ସେ ଗୋଟିଏ ଘର ପାଲଟିଗଲା। ପରଦିନ ସକାଳ ହେଲା, କାଳୁର ନିଦ ଭାଙ୍ଗିଲା। କାଳୁ ଦେଖିଲା ତା ଆଗରେ ଗୋଟିଏ ଲିଚୁକୋଳିର ଘର ରହିଛି। ଆରେ ବା, ଏ କି ଆଶ୍ଚର୍ଯ୍ୟ କଥା, ସେ ଛୋଟ କୋଳିଟି ବଡ଼ ହେଇ ଗୋଟିଏ ଘର ପାଲଟିଗଲା। ଯାହା ହେଉ, ମୋର ଆଉ ରହିବାକୁ ଚିନ୍ତା ନାହିଁ। ଏହାପରେ କାଳୁ ଖୁସି ହୋଇ ସେଇ ଘରେ ରହିଲା। ଆରେ ଭାଇମାନେ, ଏବେ ତ ଆମ ଜଙ୍ଗଲ ଶୁଖିଲା ପଡ଼ିଛି, ଚାଲ ଆମେ ଦୂର ଜଙ୍ଗଲକୁ ଚାଲିଯିବା, ସେଠି ଆମେ ବୁଲାବୁଲି କରିକି କିଛି ଦିନ ପରେ ଆସିବା। ହଁ ହଁ ଭାଇ, ତୁମେ ଠିକ କହିଛ, ଚାଲ ଆମେ ଦୂର ଜଙ୍ଗଲକୁ ଯିବା, ସେଠି ଥିବା ନଈନାଳ, ପାହାଡ଼, ପର୍ବତ ସବୁ ବୁଲି ଦେଖିବା, ବହୁତ ମଜା ହେବ। ତୁମେ ଠିକ କଥା କହୁଛ, ହେଲେ ବୁଲିବାକୁ ଗଲେ ଆମେ ରହିବା କୋଉଠି? ଇଏ ତ ଗୋଟେ ସାମାନ୍ୟ କଥା, ଆମେ ଯୋଉଠି ଚାହିଁବା ସେଇଠି ରହିବା, ଆଉ ଯଦି କିଛି ହୋଟେଲ ମିଳିଯାଏ ତାହେଲେ ତ ରହିବା ପାଇଁ ଆହୁରି ସୁବିଧା ହୋଇଯିବ। ହେଲେ ହୋଟେଲରେ ତ ରହିବାକୁ ବହୁତ ପଇସା ଲାଗିବ, ଆଉ ପୂର୍ବଥର ଆମେ ଠକାମିରେ ପଡି ଯାଇଥିଲେ, ମୋର ସବୁ ପଇସା ଶେଷ ହୋଇଯାଇଥିଲା। ଓହୋ, ଆମେ କଣ ଆଉ ସେ ଜଙ୍ଗଲକୁ ଯାଉଛେ, ଆମେ ତ ଅନ୍ୟ ଜଙ୍ଗଲକୁ ଯିବା। ଏଥରକ ଆମକୁ କେତେ ପଇସା ନେବାକୁ ପଡିବ? ଆରେ ଏଥରକ ଆମକୁ ସାଥିରେ 2000 ଟଙ୍କା ଅଧିକ ନେବାକୁ ପଡିବ। ଏବେ ଚାଲ, କାଲି ଆମେ ସକାଳୁ ସକାଳୁ ବାହାରି ଚାଲିଯିବା। ଏହାପରେ ସବୁ ଚଢ଼େଇମାନେ ସେଠୁ ଚାଲିଗଲେ। ଏପଟେ କାଳୁକାଉର ଗୋଟିଏ ହୋଟେଲ ଥାଏ, ହେଲେ ତାର ହୋଟେଲ ଭଲ ଚାଲୁନଥାଏ, ସେଥିପାଇଁ ତାର ମନ ଦୁଃଖ ଥାଏ। ଆରେ କାଳୁ ଭାଇ, ତୁମ ମନ ଦୁଃଖ କାହିଁକି, କଣ ହେଇଛି ତୁମର? କଣ କହିବି ଟୁନା, କେତେ ପଇସା ଖର୍ଚ୍ଚ କରି ହୋଟେଲଟିଏ ତିଆରି କରିଥିଲି, ଭାବିଥିଲି ହୋଟେଲଟି ଭଲ ଚାଲିବ, ହେଲେ ଦେଖେ କେହି ଗୋରାଖ ଆସୁନାହାନ୍ତି, ଏମିତି ଯଦି ଆଉ କିଛି ଦିନ ଚାଲିବ ମୁଁ ତ ପୁରା ଗରିବ ହୋଇଯିବି। ହଁ ହଁ, ତୁମେ ଠିକ କହୁଛ ଭାଇ, ହେଲେ ମୁଁ ଭାବୁଛି ତୁମକୁ ଏ ହୋଟେଲର ପ୍ରଚାର କରିବାକୁ ପଡିବ, କାହିଁକି ନା ପ୍ରଚାର ନକଲେ ସମସ୍ତେ ଜାଣିବେ କେମିତି। ଆରେ ବାଃ, ତୁନା ତୁ ତ ବଢିଆ କଥାଟେ କହିଲୁ, ହଉ ହଉ ମୁଁ ଆଜି ହିଁ ଜଙ୍ଗଲ ସାରା ବୋର୍ଡ ମାରି ଦଉଛି। ଏହାପରେ କାଳୁ ଜଙ୍ଗଲ ସାରା ବୋର୍ଡ ମାରି ଦେଲା। ମତେ 1000 ଟଙ୍କା ଦିଅ, ମୋର ଦରକାର ଅଛି। ଆରେ ଜଗୁ ଦେଖେ, ବେପାର ପତ୍ର ତ କିଛି ନାହିଁ, ତତେ ଦରମା ଦେବି କୋଉଠୁ, ତୁ ଆଉ କିଛି ଦିନ ଅପେକ୍ଷା କରେ, ମୁଁ ତତେ ସବୁ ପଇସା ଦେଇ ଦେବି। ନାଇଁ ନାଇଁ, ମୁଁ କିଛି ଶୁଣିବିନି, ମୋର ଆଜି ହିଁ ପଇସା ଦରକାର, ମତେ ପଇସା ଦିଅ, ନହେଲେ ଗୋଟେ ରୋଷେଇ ଆଣି ରଖ। ଦେଖ ଜଗୁ, ତୁ ତ ଆସିଲା ଠାରୁ ମାତ୍ର ଥରେ କି 2 ଥର ରୋଷେଇ କରିଛୁ, ଆଉ ପଇସା ପାଇଁ ଖାଲି ବାଡ଼େଇ ଛାଟି ହଉଛୁ। ହଉ ନେ, ଏ ପଇସା ରଖ, ଆଉ ବାକି ପଇସା କିଛି ଦିନ ପରେ ନେଇଯିବୁ। ଏହାପରେ ଜଗୁ ପଇସା ନେଇ ସେଠୁ ଚାଲିଗଲା। ଏପଟେ ପରଦେଶୀ ଚଢ଼େଇମାନେ ବୁଲିବା ପାଇଁ ଘରୁ ବାହାରି ପଡ଼ିଥାନ୍ତି। ଭାଇ, ମତେ ଭାରି ଜୋରରେ ଶୋଷ ଲାଗିଲାଣି, ଚାଲ କୋଉଠି ଟିକେ ପାଣି ପିଇ ନବା। ବ୍ୟସ୍ତ ହଅନି, ଏଇଠୁ ଆଉ ଅଳ୍ପ ଦୂରରେ ନଈଟେ ଅଛି, ସେଇଠି ପାଣି ପିଇ ଦବା। କିଛି ସମୟ ପରେ ସେମାନେ ଗୋଟିଏ ନଈରୁ ପାଣି ପିଇ ଟିକେ ବିଶ୍ରାମ କଲେ। ଭାଇମାନେ, ମତେ ଭାରି ଜୋରରେ ଭୋକ ହେଲାଣି, ଚାଲ କିଛି ଖାଇବା। ଚାଲ ଚାଲ, ଏଇ ଆଗରେ ଯେଉଁ ଜଙ୍ଗଲ ଅଛି ସେଇଠି ଦେଖିବା, ଯଦି ହୋଟେଲ ମିଳିଯିବ ସେଇଠି ଖାଇବା। ହଉ ଚାଲ ଚାଲ, ସଞ୍ଜ ହେବାକୁ ଆସିଲାଣି, ଆମକୁ ପୁଣି ପାଖ ଜଙ୍ଗଲରେ ପହଞ୍ଚିବାକୁ ପଡିବ। ଏହାପରେ ସେମାନେ ସେଠୁ ଉଡ଼ି ଚାଲିଲେ ଓ କିଛି ସମୟ ପରେ ସେମାନେ କାଳୁ ମାରିଥିବା ବୋର୍ଡକୁ ଦେଖିଲେ। ଆସ ଭାଇମାନେ, ଆମେ ଏହି ହୋଟେଲକୁ ଯିବା, ମତେ ଲାଗୁଛି ଏଠି ଆମେ ରାତିରେ ରହିଯିବା। ଏହାପରେ ସେମାନେ କାଳୁର ହୋଟେଲ ପାଖକୁ ଚାଲିଗଲେ। ଆଜ୍ଞା ନମସ୍କାର, ଏଇଟା ଆପଣଙ୍କ ହୋଟେଲ କି? ହଁ ହଁ,
କୁହନ୍ତୁ ମୁଁ ଆପଣଙ୍କୁ କିପରି ସାହାଯ୍ୟ କରିପାରିବି। ଦେଖନ୍ତୁ ଆମେ ଦୂର ଜଙ୍ଗଲରୁ ବୁଲିବାକୁ ଆସିଛୁ, ହେଲେ ଏଇଠି ଆମକୁ ସନ୍ଧ୍ୟା ହୋଇଗଲା, ସେଥିପାଇଁ ଆମେ ଭାବିଛୁ ଆଜି ରାତିଟା ଏଇଠି ରହିଯିବୁ ବୋଲି। ହଁ ଆଜ୍ଞା, ଆପଣମାନେ ରୁହନ୍ତୁ, ଆପଣଙ୍କର କିଛି ଅସୁବିଧା ହେବନି। ଆପଣ କେତେ ଟଙ୍କା ନେବେ ରୁମ ଆଉ ଖାଇବା ଖର୍ଚ୍ଚ? ଦେଖନ୍ତୁ ଆପଣ ଏଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ, ଆମର ଏଠି ରେଟ୍ ବହୁତ କମ। ଏଇ ନିଅନ୍ତୁ ଘର ଚାବି ଆଉ ରୁହନ୍ତୁ। ଏହା ପରେ ସବୁ ବିଦେଶୀ ଚଢ଼େଇ ମାନେ ରହିବାକୁ ଗଲେ। ଆରେ ମୁଁ ତ ଏମାନଙ୍କୁ ରଖିଦେଲି, ହେଲେ ଏବେ ଖାଇବାକୁ ଏଙ୍କୁ ଦେବେ କେମିତି? ଜଗୁ ରୋଷେଇଆ ତ ନାହିଁ, ହେ ପ୍ରଭୁ ଏବେ କ'ଣ ହେବ? ହଠାତ୍ ତାର ଟୁନା କଥା ମନେ ପଡ଼ିଲା ଓ ସେ ତା ପାଖକୁ ଗଲା। ଟୁନା, ଟୁନା ଟିକେ ବାହାରକୁ ଆସେ। ଟୁନା ବାହାରକୁ ଆସିଲା। କ'ଣ ହେଇଛି କାଳୁ ଭାଇ, ତୁମେ ଏତେ ରାତିରେ? କାଳୁ ଟୁନାକୁ ସବୁ କଥା କହିଲା। ଆରେ ଇଏ ତ ବହୁତ ଭଲ କଥା, ହେଲେ ମୁଁ କ'ଣ ରୋଷେଇ କରିପାରିବି? ହଁ ହଁ, ତୁ କରିପାରିବୁ, ତୁ ଆସେ, ଡେରି ହୋଇଗଲାଣି, ସେମାନେ ବିରକ୍ତ ହେବେ। ଆଉ ହଁ, ସେଥିପାଇଁ ମୁଁ ତତେ କିଛି ପଇସା ମଧ୍ୟ ଦେବି। ହଉ ଭାଇ ଚାଲ। ଏହା ପରେ ସେମାନେ ହୋଟେଲକୁ ଆସିଲେ ଓ ଟୁନା ରୋଷେଇ କରିବାକୁ ଲାଗିଲା। କିଛି ସମୟ ପରେ କାଳୁ ସମସ୍ତଙ୍କୁ ଖାଦ୍ୟ ଦେଇଦେଲା ଓ ଏମିତି ସେଦିନ ରାତି ପାହିଲା। କାଳୁ ଆଜ୍ଞା, କାଲିର ରୋଷେଇ ବହୁତ ଭଲ ଥିଲା ଓ ଆମେ ବହୁତ ମଜାରେ ରହିଲୁ, ଆମର କିଛି ବି ଅସୁବିଧା ହେଲା ନାହିଁ। ଆଚ୍ଛା ଆପଣଙ୍କର କେତେ ଟଙ୍କା ହେଲା? ଆପଣଙ୍କର 2000 ଟଙ୍କା ହେଲା। ପରଦେଶୀ ଚଢ଼େଇମାନେ କାଳୁକୁ ପଇସା ଦେଲେ ଓ କହିଲେ, ଆଜ୍ଞା ଆପଣ ତ ଖୁବ୍ କମ୍ ପଇସା ରଖିଲେ ଓ ଆମକୁ ଭଲ ସର୍ଭିସ୍ ଦେଲେ। ଆମେ ଆର ବର୍ଷ ବୁଲିବାକୁ ଆସିଲେ ଆମେ ଆପଣଙ୍କ ହୋଟେଲରେ ହିଁ ରହିବୁ, ଏବେ ଆମକୁ ବିଦାୟ ଦିଅନ୍ତୁ। ଏହା ପରେ ସେମାନେ ସେଠୁ ଚାଲିଗଲେ। ଟୁନା, ଏଇ ନେ ତୋ ପଇସା, ତୋ ସକାଶେ ଆଜି ମୁଁ ପ୍ରଶଂସା ଶୁଣିଲି, ଆଜିଠାରୁ ତୁ ମୋ ପାଖରେ ରହିବୁ ଓ ରୋଷେଇ କରିବୁ। ସାଙ୍ଗମାନେ, ଯଦି ଏହି ଭିଡିଓଟି ଆପଣମାନଙ୍କୁ ପସନ୍ଦ ଆସିଛି ତେବେ ଭିଡିଓଟିକୁ ଲାଇକ୍ କରନ୍ତୁ, ଆଉ ଏମିତି ଭିଡିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ କ୍ରିଷ୍ଣା ଷ୍ଟୋରୀକୁ ସବସ୍କ୍ରାଇବ୍ କରନ୍ତୁ।